ଆପଣ ଜାଣିଛନ୍ତି ମହିଳା ଏବଂ ଶିଶୁମାନଙ୍କ କ୍ଷେତ୍ରରେ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ ବୋଲି ଏକଥା ସରକାର କହୁଛନ୍ତି ପୁରା ଓଡ଼ିଶା ପୋଲିସ କହୁଛି ପୁରା ଗୃହ ବିଭାଗ କହୁଛି କିନ୍ତୁ ଅପହରଣ ଘଟଣାର ଆରମ୍ଭରୁ ଯେତେବେଳେ ପରିବାର ଲୋକେ ପ୍ରଥମେ ମଞ୍ଚେଶ୍ୱର ଥାନା ଗଲେ ତା'ପରେ ଇନଫୋସିଟି ଥାନା ଗଲେ ଏବଂ ଉଭୟ ଉଭୟଙ୍କୁ ଠେଲିଲେ ମଞ୍ଚେଶ୍ୱର ଥାନା କହୁଛି ଇଏ ହେଉଛି ଇନଫୋସିଟି ଏରିଆ ଇନଫୋସିଟି ଥାନା କହୁଛି ଇଏ ହେଉଛି ମଞ୍ଚେଶ୍ୱର ଏରିଆ କିନ୍ତୁ ବଡ଼ କଥା ଯେ ଅପହରଣ ପରେ ପ୍ରଥମେ ଦୁଷ୍କର୍ମ କରାଗଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ହାତ ଗୋଡ଼ ବାନ୍ଧିକି ଇଏ ରେଲୱେ ଷ୍ଟେସନ ଅଞ୍ଚଳରେ ପକାଇ ଦିଆଗଲା ଆପଣଙ୍କୁ ସମ୍ୟକ୍ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନ୍ ସୁମଧ ମୋ ସହିତ ଅଛନ୍ତି ଆପଣ ଦେଖୁଛନ୍ତି ଇଏ ହେଉଛି ରେଲୱେ ଷ୍ଟେସନ୍ ଏବଂ ରେଲୱେ ଷ୍ଟେସନର ବିପରୀତ ଦିଗକୁ ଥରେ ନଜର ପକାନ୍ତୁ ଯେ ହଜାର ହଜାର ଲୋକ ରାସ୍ତାରେ ଯାଉଛନ୍ତି ଏଠି ହେଉଛି ପଟିଆ ଅଞ୍ଚଳର ଅନେକ ଗାଁ ଅନେକ ବସ୍ତି ଏ ଅଞ୍ଚଳରେ ଅଛି ଲୋକ ଆଖପାଖରେ ରହୁଛନ୍ତି ଏବଂ ଏହିସବୁ ଅଞ୍ଚଳରେ ଯେଉଁ ଜାଗାରେ ରେଲୱେ ଟ୍ରାକ୍ ଯାଇଛି ଯେଉଁଠି ସାଧାରଣ ଲୋକ ଲୋକଙ୍କର ଚଳପ୍ରଚଳ ଅଛି ଏବଂ କିଛି ବରିଷ୍ଠ ପୋଲିସ ଅଧିକାରୀ କୁହନ୍ତି ହୁଏତ ଆପଣ ଜାଣିଛନ୍ତି ବର୍ତ୍ତମାନ ସମୟରେ ବିରୋଧରେ କେହି ସରକାରୀ ବାବୁଙ୍କର ଏବଂ ଠିକ କଥା କୌଣସି ସରକାରୀ ବାବୁ କହିବା ହୁଏତ ସେମାନଙ୍କ ପାଖରେ ସେତିକି ସତ୍ସାସ ନାହିଁ କିନ୍ତୁ ଆଜି ନିଜେ ଜିଆର୍ପି ଏସ୍ ଡି ପି ଓ ପୁରା ସ୍ପଷ୍ଟ ଭାବରେ କହିଥିଲେ ଯେ ବଡ଼ କଥା ହେଉଛି ପୁରା ସ୍ପଷ୍ଟ ଭାବରେ କହିଥିଲେ ଯେ ଏ ଜାଗାରେ ଜିଆର୍ପି ଆର୍ ପି ଏଫ୍ ଏବଂ କମିଶନ ପୋଲିସର ଗୋଟିଏ ଟିମ୍ ଏହା ଏ ଅଞ୍ଚଳ ଗୁଡ଼ିକରେ পেট্রোলিং করা কথা এবং পেট্রোলিং কলাপরে হি পুরা স্পষ্ট ভাবে জনা পড়ি যে অপরাধিক কার্যকলাপ যে রেলওয়ে কারবার অপরাধিক কার্যকলাপ কেবে পুলিশ এবং রেলওয়ে টাশন খবর সেটি জিআরপি এবং আপনার জাগান যে জিআরপি রেলওয়ে এসপি

थाना इनफोसिटी थांबा पोलस सहायतारही सुवती नाबाळिका उद्धार कले परत मुहूर्तर मेडिकाल नेले की सगळे केमती डीसीपी पी जाणी पार्थिती जो जगा इनफोसिटी थाना पोलीस आशीची इ जगा जो थिले चे जेवणे आता देखुन बर्तमान संपुक्त संपृक्त नावाळिका बर्तमान समोर घटनास्थळ अणा ही पूरा घटना संपर्क एवं बर्तमान आपण देखुती जि आर पि पोलीसमध्ये संपुक्त नाबाळिका नाहीके आसी जे प्रकृतर ବର୍ତ୍ତମାନ ସମୟରେ ପଚରାଉଚରା କରାହେଉଛି ଯେ ପ୍ରକୃତରେ କେଉଁ ଜାଗାରେ ଘଟଣା ଘଟିଥିଲା ଏବଂ କ'ଣ ହେଇଥିଲା ଏବଂ ପୁରା ଘଟଣା କେଉଁଠୁ ଆରମ୍ଭ ହୋଇଥିଲା ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ତାଙ୍କୁ ପଚରାଉଚରା କରାହେଉଛି ଆପଣ ଦେଖନ୍ତୁ ବର୍ତ୍ତମାନ ଜିଆର୍ପି ବର୍ତ୍ତମାନ ଜିଆର୍ପି ଥାନା ପୋଲିସ ଆସିଛି ଏବଂ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ତାଙ୍କୁ ରେଲୱେ ଷ୍ଟେସନକୁ ନେଇକି ଯିବା ହେଉଛି ଯେହେତୁ ସେ ନାବାଳିକା ଅଛନ୍ତି ଆମେ ସାମ୍ନାରୁ ତାଙ୍କ ଦୃଶ୍ୟ ହୁଏତ ଆପଣଙ୍କୁ ଦେଖାଇ ପାରୁନୁ କେବଳ ପଛପଟରୁ ଆମେ ଦୃଶ୍ୟ ଦେଖଉଥିଲୁ କିନ୍ତୁ ବଡ଼ କଥା ଦୁର୍ଗାଶିଷ ଯେ ଇନ୍ଫୋସିଟି ଥାନା ପୋଲିସ ଘଟଣାସ୍ଥଳକୁ ଆସିଲେ

তার ভাবে কালিঠু গণমাধ্যমে

চমকেইবা টকা আচিব পৰ্যন্ত এই কথা যাই না